ମା, ଆଜି କଣ ରୋଷେଇ କରିବି? କଣ ରୋଷେଇ ମାନେ? ତୋ ମୁଣ୍ଡ ବିନ୍ଧୁଥିଲା ପରା, ଚୁପଚାପ ଯାଇକି ରେଷ୍ଟ ନେ, ମୁଁ ରୋଷେଇ କରିଦେବି। ନାଇଁ ମା, ଆପଣ କଣ ରୋଷେଇ କରିବେ ଯେ, ମୁଁ କରିଦେବି। ହେଲେ ରିମାର ମୋର କଣ ରୋଷେଇ କରିବୁ ଦେଖି ନବୁନି? ତୁ ଯା, ରେଷ୍ଟ ନବୁ ଯା। ଏ ଝିଅ, କଣ କହିବି? ଆଲୋ ମା ସୀମା, ତୋ ମୁହଁଟା କଣ ଏମିତି ଶୁଖି ଯାଇଛି? ମୋ ପୁଅ ତତେ କଣ କହିଛି ନା କଣ? ନାଇଁ ନାଇଁ ମା, କିଛି ନାହିଁ। ଆଜି ଅଫିସ ଷ୍ଟ୍ରେସ୍ ଥିଲା ତ, ସେଥିପାଇଁ। ତା ଭାଗ୍ୟ ଭଲ ତତେ କିଛି କହିନି। ମୁଁ ସେ ଟୋକାକୁ ଗୋଟେ ଚାପୁଡ଼ା ଦେଇକି ସିଧା କରିଦେଇଥାନ୍ତି। ଆଉ ଶୁଣୁ, ଘର ଲକ୍ଷ୍ମୀ ମାନେ ହସିଲେ ଘରକୁ ସୁଖ ତୁଲି ଫେରି ଆସେ। ଆଉ ତୁ ଟିକେ ହସ, ବୁଝିଲୁ? ଆଲୋ ମା, ରୋଷେଇ ଘରେ କଣ ଖାଇବା ଥୁଆ ଅଛି, ତୁ କଣ ଏପର୍ଯ୍ୟନ୍ତ ଖାଇନୁ ନା କଣ? ତା କଣ କି ମା, ଟିକେ କାମ ଥିଲା ତ, ସେଥିପାଇଁ ଖାଇନି। ତୁ ଯିବୁ ଜଲ୍ଦି, ଆଉ ଖାଇବୁ ଯିବୁ। ଏ କାମ ଦାମ ପଛରେ ହବ, ଯା ଜଲ୍ଦି ଯା। ଆଲୋ ମା ସୀମା, କଣ ହେଲା? ତୁ ଏତେ କାନ୍ଦୁଛୁ କାହିଁକି? ହଁ, ତରକାରୀଟା ଲୁଣିଆ ହେଇଯାଇଛି। ଆଲୋ ଆଲୋ, ମୁଁ ଭାବିଲି ଆଉ କଣ ହେଇଗଲା ନା କଣ। ସେଠି ହୁଣ୍ଡି, ଛାଡେ ଛାଡେ, ଯାହା ହେଲା ହେଲା। ତୁ ଯେ ସିଆଡେ ଦେଖିବୁ ଯା, ମୁଁ ଯାଉଛି ତରକାରୀ ଦେଖିଦେବି।